हेलो गाइज जय जगन्नाथ। तो आमर अष्टपरी आरंभ हो जाइए। तो आपण पूरा अष्टपरी देखंतु आमर भजन समारोह भी हम। तो आपण मैंने सबू देखंतु, स्किप करंतुनी, आपन को मजा आसीबो। 15-16 मिनिट पाखरे बहुत मजा उठातु मो साथ बनी रहतु। देखि पार्टी पछरे हुम चली, आपण मो साथ बनी रहतु। जय जगन्नाथ। चलो माड़ी चलो। विपद पड़े समस्ते खोजते राम को। दुनिया जाकर लोक को विपद पड़े समस्ते खोजते राम को। हेले महाप्रभु राम को जिते विपद पड़ुची, राम खोजुचंती हनुमान को। राम Thank you.
କାନ୍ଦୁଛି ବାହୁନି କିଛି ତ ବୁଝୁନି ଆରେ ନଦିନ ପାଇ ପରଦେଶୀ ପରଦାନେର ଘିରି ଘିରି ଗଲା ଆରେ ପରଦାନେର ঘিরি ঘিরি গলা
ମୁଁ ଗାଇବି ବଡ଼ ମାନେ ରଥ ଚକ କେତେ ଲୋକ ଅଛନ୍ତି ପାର୍ଟି କରୁନାହାନ୍ତି ଘରେ ଗଣେଶଙ୍କ ପାଇଁ ସମସ୍ତେ ଗାଇବେ ଘିରି ଘିରି କର ଦେଖିବା ତାଳିରେ ବାଜିବ କିଛି ବାଜିବନି କେମିତି ଗାଇବେ ବଡ଼ ମାନେ ରଥ ଚକ ଯେଉଁମାନେ ଆଗରେ ଅଛନ୍ତି ବଡ଼ ମାନେ ରଥ ଚକ କଣ ଗଡ଼ି ଗଡ଼ି ଗଲା ପାଟି ଜାଗେଶ୍ୱରୀ ମାଙ୍କୁ ଯେଉଁମାନେ ଭଲ ପାଆନ୍ତି ଜାଗେଶ୍ୱରୀ ମାଙ୍କୁ ଯେଉଁମାନେ ଭଲ ପାଆନ୍ତି ବଡ଼ ମାନେ ରଥ ଚକ ସେମିତି ହାତ ଉଠିବ ହାତ ପଡ଼ିବନି ଟିକି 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 ସମସ୍ତେ ଗାଇବେ ମାଟିର ସମସ୍ତେ ଆଜ୍ଞା ଯୁବବନ୍ଧୁ ସମସ୍ତେ ଗାଇବେ ଆରେ ବଡ଼ ଆଚ୍ଛା ମୋ ସାନ ଭାଇ ବିଶ୍ୱନାଥ କେମିତି ବଜେଇବ ଟିକେ ଆପଣ ଦେଖିବେ ବଡ଼ ଧୀରେ ଧୀରେ ଆରେ ବଡ଼ ମିଷ୍ଟର କନ୍ଦୁ ମୋ ବଡ଼ ଭାଇ ତା ପାଇଁ ତାଙ୍କ ପାଇଁ ଟିକେ ଜୋରଦାର ତାଳି ଆସିବା ଦରକାର କାହିଁକିନା ସେ ଡିଜେ ଫିଜେ ଧରିକି ବସିଛନ୍ତି ଆଜ୍ଞା ଟିକେ ମୁଁ କହିବି ମୋ ଭାଇ କେମିତି ଗିରି ଗିରି ବସିବ ଆରେ ବଡ଼ ଭାଇ ଭାଇ ତାଳି ହବ What
ହାଏ ରେ ଶ୍ରୀମନ୍ଦିର ଖାଲି ଖାଲି ଲାଗିଲା ବଡ଼ କାଲେ ବଡ଼ କାଲେ हरे बड़ मिलन नाही टेकलं धन्यवाद मिट्टू भाई एक तरीके से 200 टका पुरस्कार देते आने के धन्यवाद और इस मंदिराचं धाम जय पारुणी भाईंकर अनुरोध असल्याने विश्वनाथ भाई निवेदन करिवे भाई भाईंकर कहते इतने सुंदर सोसाइटी लीलाचल धाम सच्चर मंदिर सुंदर भजन गुडी जोरदार कलाकारी आसे